କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମ ପ୍ରାୟ 30 ଜଣ କାଉଡ଼ିଆବାଲାମାନେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପରିପ୍ରେକ୍ଷୀରେ ଋଷିକୁଲିଆ ନଦୀରେ ମିଳିତ ହୋଇ ପୂଜାର୍ଚ୍ଚନା ଦୀପ ଧୂପ ନଦୀ ଜଳ ଆଣି ଲଗାଣ ବର୍ଷାରେ ଭିଜି ଭିଜି ଗୋପାଳପୁରସ୍ଥିତ ଧବଳେଶ୍ୱରକୁ ଯାତ୍ରା କରିଥିଲେ। କାଉଡ଼ିଆବାଲାମାନେ ଡିଜେ ସହ ଲାଇଟ୍ ଲଗାଇ କାଉଡ଼ିଆ ପାଣିଭାର ଧରି ଯାଇଥିବା ଜଣାପଡ଼ିଛି। ପ୍ରତିବର୍ଷ ଶ୍ରାବଣ ମାସରେ ଏହି 30 ଜଣିଆ କାଉଡ଼ିଆବାଲାମାନେ ଗୋପାଳପୁର ଧବଳେଶ୍ୱର ମନ୍ଦିରକୁ ଋଷିକୁଲ୍ୟା ନଦୀ ଜଳ ଧରି ଭାଟକୁମରଡ଼ା କେଟିଏନପୁର ସୂର୍ଯ୍ୟନାରାୟଣପୁର ଟାଙ୍ଗଣାପଲ୍ଲୀ ନରେନ୍ଦ୍ରପୁର ଦେଇ ମାଣ୍ଡିଆପଲ୍ଲୀ ଛକ ଦେଇ ଯାତ୍ରା କରିଥାନ୍ତି। ଗଞ୍ଜାମରୁ ସପନ କୁମାର ନାହାକଙ୍କ ରିପୋର୍ଟ, ସତ୍ୟମ ଟିଭି।